ଭାବାର୍ଥ, କୃଷ୍ଣ ଏବଂ ପରମପୁରୁଷ ଭଗବାନ ଏକ ଏବଂ ଅଭିନ୍ନ ଅଟନ୍ତି। ତେଣୁ ସମୁଦାୟ ଗୀତାରେ ଶ୍ରୀକୃଷ୍ଣଙ୍କୁ ଭଗବାନ ବୋଲି କୁହାଯାଇଛି। ପରମ ସତ୍ୟ ପରମ ବ୍ରହ୍ମଙ୍କୁ ଜାଣିବାର ଶେଷ ସ୍ତର ହେଉଛି ଭଗବାନଙ୍କୁ ଜାଣିବା ବା ଭଗବାନଙ୍କୁ ଉପଲବ୍ଧି କରିବା। ଏହି ତିନୋଟି ସ୍ତରରେ ଅନୁଭୂତ ହୁଏ। ପ୍ରଥମ ସ୍ତର ହେଲା ବ୍ରହ୍ମାନୁଭୂତି, ଅର୍ଥାତ୍ ସର୍ବବ୍ୟାପକ ନିର୍ବିଶେଷ ବ୍ରହ୍ମ। ଦ୍ୱିତୀୟ ସ୍ତର ହେଲା ପରମାତ୍ମା ଅନୁଭୂତି, ଅର୍ଥାତ୍ ସମସ୍ତ ଜୀବର ହୃଦୟରେ ଥିବା ଭଗବାନଙ୍କର ପରମାତ୍ମା ରୂପକୁ ଜାଣିବା। ତୃତୀୟ ସ୍ତର ହେଲା ଭଗବାନ ଅନୁଭୂତି, ଅର୍ଥାତ୍ ପରମପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କୁ ଜାଣିବା। ଶ୍ରୀମଦ ଭାଗବତରେ ଏ ସମ୍ବନ୍ଧୀୟ ବର୍ଣ୍ଣନା, ଅର୍ଥାତ୍ ଭଗବାନଙ୍କୁ ଜାଣିବାର ତିନୋଟି ସ୍ତର ସମ୍ବନ୍ଧରେ ବର୍ଣ୍ଣନା